ଆଜିକାଲି ଜମିର ମାଟିରେ ଅଭାବ ଥିବା ଭୌତିକ ତତ୍ତ୍ୱକୁ ଆମେ ସାର ଆକାରରେ ଜମିରେ ପ୍ରୟୋଗ କରୁଛୁ। ପାରମ୍ପରିକ ପଦ୍ଧତିରେ ଜମିରେ ସାର ପ୍ରୟୋଗ ପାଇଁ ଆମ ଅଞ୍ଚଳର ମହିଳାମାନେ ହାତରେ ସାର ବୁଣିଥାନ୍ତି, କିନ୍ତୁ ଏହାଦ୍ୱାରା କେତେକ ସମସ୍ୟା ଦେଖାଦିଏ। ଏଥିପାଇଁ ଅଧିକ ସମୟ ଲାଗେ, ସାର ସବୁଆଡ଼େ ସମାନ ଭାବେ ବୁଣି ହୁଏନି, ଅଧିକ ସାର ଖର୍ଚ୍ଚ ହୁଏ ଓ ରାସାୟନିକ ସାରର ପ୍ରତିକ୍ରିୟାରେ ହାତ ପାପୁଲିରେ ବିଭିନ୍ନ ଚର୍ମ ରୋଗ ଦେଖାଦିଏ। କିନ୍ତୁ ଏହାର ସମାଧାନ ପାଇଁ ଆଜିକାଲି ମହିଳାମାନେ ସାର ପ୍ରୟୋଗ ଯନ୍ତ୍ର ବା ଫର୍ଟିଲାଇଜର ବ୍ରଡକାଷ୍ଟର ବ୍ୟବହାର କରୁଛନ୍ତି। ଏହି ଯନ୍ତ୍ରରେ ସାର ରଖିବା ପାଇଁ ଗୋଟିଏ ହପର, ବୁଣିବାକୁ ଥିବା ସାରର ପରିମାଣ ନିୟନ୍ତ୍ରଣ ପାଇଁ ସୂଚକ, ଗୋଟିଏ ହ୍ୟାଣ୍ଡେଲ, ସାର ପ୍ରୟୋଗ ପାଇଁ ଗୋଟିଏ ଚକ୍ରି ଓ ଗୋଟିଏ ବେଲ୍ଟ ବା ଫିତା ରହିଛି। ଏହାର ଓଜନ ମାତ୍ର 3 କିଲୋଗ୍ରାମ। ଏହି ସାର ପ୍ରୟୋଗ ଯନ୍ତ୍ରର ବ୍ୟବହାର ପାଇଁ ଜଣେ ମହିଳା ଏଥିରେ ଥିବା ବେଲ୍ଟ ସାହାଯ୍ୟରେ ଏହାକୁ ବେକରେ ଝୁଲାଇ ପେଟ ଉପରେ ରଖି ବ୍ୟବହାର କରନ୍ତି। ଏହାକୁ ବେକରେ ଝୁଲାଇ ସାରିବା ପରେ ହପରରେ ସାର ରଖାଯାଏ। ଏହାପରେ ଚାରିଆଡ଼େ କେତେ ପରିମାଣରେ ସାର ପ୍ରୟୋଗ କରାଯିବ ତାହା ସ୍ଥିର କରି ସୂଚକଟିକୁ ଠିକ୍ ମାପରେ ରଖାଯାଏ। ଏହାପରେ ଡାହାଣ ହାତରେ ହ୍ୟାଣ୍ଡେଲକୁ ବୁଲାଇଲେ ଚକ୍ରିଟି ବୁଲିବା ସହିତ ସାର ସମାନ ଭାବେ ବିଞ୍ଚି ହୋଇ ପଡ଼େ। ଏହି ଯନ୍ତ୍ର ସାହାଯ୍ୟରେ ଗୋଟିଏ ଘଣ୍ଟାରେ ପ୍ରାୟ 1.15 ହେକ୍ଟର ଜମିରେ ସାର ପ୍ରୟୋଗ କରିହୁଏ। ଏହାଛଡ଼ା ଏହି ସାର ପ୍ରୟୋଗ ଯନ୍ତ୍ର ବ୍ୟବହାର ସମୟରେ ରାସାୟନିକ ସାର ହାତ ସଂସ୍ପର୍ଶରେ ଆସୁନଥିବାରୁ ହାତରେ କୌଣସି ଚର୍ମ ରୋଗ ଦେଖାଦିଏନି। ତେବେ ଏହି ଯନ୍ତ୍ରରେ କେବଳ ଦାନାଦାର ସାର ପ୍ରୟୋଗ କରିହୁଏ, ଗୁଣ୍ଡ ସାର ପ୍ରୟୋଗ କରାଯାଇପାରେନି।